ଆପଣ ଯଦି ଦେଖିବେ ଯେ ହିଷ୍ଟୋରିକାଲି ଆମ ପାଖରେ ବି ଟେକ୍ସଟାଇଲ୍ ମିଲ୍ ଥିଲା, ସୁଗର ମିଲ୍ ଥିଲା, ଆମର ଯେଉଁ ଆପଣ କହିଲେ OTM ସେ ମଧ୍ୟ ଥିଲା, ଏବଂ ଅନେକ ଗୁଡ଼ିଏ ଯୋଜନା ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ ଟେକ୍ସଟାଇଲ୍ ପାର୍କ ହେବା କଥା ବା ଆଲୁମିନିୟମ ପାର୍କ ହେବା କଥା, ଯେଉଁଥିରେ ମୁଁ ଆପଣଙ୍କୁ ପୁଣି ଥରେ କହିରଖେ ଯେ ଆମର ଯେଉଁ ବେସିକ୍ ଇଣ୍ଡଷ୍ଟ୍ରି ଅଛି, ପାୱାର ପ୍ଲାଣ୍ଟ ବା ଷ୍ଟିଲ୍ ପ୍ଲାଣ୍ଟ, ଦେ ଆର୍ ନଟ୍ ଏମ୍ପ୍ଲୟମେଣ୍ଟ ଜେନେରେଟିଙ୍ଗ ଇଣ୍ଡଷ୍ଟ୍ରି। ସେମାନେ ହୁଏତ କିଛି ସାଇଡ୍ ଇଣ୍ଡଷ୍ଟ୍ରି, ଲଜିଷ୍ଟିକ୍ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିଥାଇପାରନ୍ତି, କିନ୍ତୁ ସେମାନେ ହଜାର ହଜାର ଲୋକଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିପାରିନାହାନ୍ତି, କାରଣ ତାଙ୍କର ନେଚର ସେଇଟା ନୁହେଁ। କିନ୍ତୁ ଆମର ଯେଉଁ ପ୍ରକାର ଆପଣ ଦେଖନ୍ତୁ, ଗୁରଗାଓଁରେ ଦେଖନ୍ତୁ, ଗୋଟିଏ ମାରୁତି ଇଣ୍ଡଷ୍ଟ୍ରି ଯେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବ, ଆମର ପାଞ୍ଚଟି ଷ୍ଟିଲ୍ ପ୍ଲାଣ୍ଟ ସେତିକି ଇଣ୍ଡଷ୍ଟ୍ରି ସେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବନି। ଦ୍ୱିତୀୟ ହେଲା ଯେ ରୁଗ୍ନ MSME ଯେଉଁ ଗୁଡ଼ିକ ଅଛି, ଆମେ ତାକୁ ରିଭାଇଭ୍ କରିପାରୁନେ ବା ଏଭଳି ପ୍ରୋତ୍ସାହନ ଦେଇପାରୁନେ ଯେଉଁଥିରେ ଏଇ MSME ଆମ ପଲିସି ଦ୍ୱାରା ଯେ ଏଇ MSME ମାନେ ଷ୍ଟ୍ରଙ୍ଗ ହେଇପାରିବେ। ଏବଂ ସେମାନେ ଯେଉଁଟାକି ଆପଣ ମଧ୍ୟ ଜାଣିଥିବେ ଯେ MSME ହେଉଛି ଗୋଟେ ଲାର୍ଜ ଏମ୍ପ୍ଲୟମେଣ୍ଟ ଜେନେରେଟର, ଏବଂ କ୍ୟାପିଟାଲ ଆମର ଗୋଟେ କ୍ୟାପିଟାଲ ଷ୍ଟାର୍ଭିଂ ଷ୍ଟେଟ ଯେଉଁଥିରେ କମ୍ କ୍ୟାପିଟାଲରେ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ। ବାକି ରହିଲା ଆମର ଯେଉଁ ପୁରୁଣା ଇଣ୍ଡଷ୍ଟ୍ରି ସବୁ ଥିଲା ଯେଉଁଟାକି ସମୟକ୍ରମେ ରୁଗ୍ନ ହେଇଯାଇଛି ଏବଂ ବନ୍ଦ ମଧ୍ୟ ହେଇଯାଇଛି, ଆମର ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସବୁ ଥିଲା, ସ୍ପିନିଂ ମିଲ୍ ଥିଲା, ପାୱାର ଲୁମ୍ ଥିଲା, ସେ ସବୁଗୁଡ଼ିକ ସମୟକ୍ରମେ ବନ୍ଦ ହେଇଯାଇଛି। ଏବଂ ସରକାରଙ୍କ ପାଖରେ ତାକୁ ରିଭାଇଭ୍ କରିବା ବା ତା'ର ସବଷ୍ଟିଚ୍ୟୁଟ୍ କରିବା, ସେଥିପାଇଁ ସେଭଳି କିଛି ଯୋଜନା ନାହିଁ, ବା ଯେଉଁ ଯୋଜନା ବି ଅଛି ସେଟା ଫଳପ୍ରଦ ହେଇପାରିନି। ଏବଂ ସେମାନେ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ଯେଉଁଟାକି ପିସ୍ ମିଲ୍ରେ ଏଭଳି ଗୋଟେ ବଡ଼ ସମସ୍ୟାକୁ ସମାଧାନ ଆମେ କରିପାରିବା ନାହିଁ, ଏବଂ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଗୋଟେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ, କନେକ୍ଟ କରିବାକୁ ପଡ଼ିବ ଆମର ଫ୍ରମ୍ ଏଜୁକେସନ୍ ଟୁ ଇଣ୍ଡଷ୍ଟ୍ରି ଭାୟା ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଆମେ ତାକୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ କରିପାରି ନାହୁଁ। ଏବଂ ଯାହା ଉପରେ ଆମର ଇକୋନୋମି ଡିପେକ୍ଷିତ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଇପାରିବନି ଏଗ୍ରିକଲଚର କରିବା ପାଇଁ, କେଉଁଠି 1-2% କିଛି ଯାଇପାରନ୍ତି। ଏବଂ ଯେଉଁ ଫିଗର ଆପଣ କହିଲେ ଯେ ଗତ 10 ବର୍ଷରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଏବଂ ତାର ଡିସ୍ପୋଜାଲ ଆପଣ ଯଦି ରେସିଓ ଦେଖିବେ, ଅନେକ ଯୁବକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥ୍ରୁରେ ତାର ଡିସ୍ପୋଜାଲ ବହୁତ କମ୍ ଅଛି। ତେବେ ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଜିକା ଦିନରେ ଗୋଟେ ଭଲ ମୋଡ୍ ନୁହେଁ, ସେଇଟା ଗୋଟେ ପୁରୁଣା କାଳରେ ଯେତେବେଳେ ଡିଜିଟାଲ ମୋଡ୍ ନଥିଲା ବା ଅନ୍ୟ ସ୍କୋପ୍ ନଥିଲା, ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ବିଶେଷ ନଥିଲା, ସେଇଟା ମେନ୍ ଷ୍ଟେ ଥିଲା ଲୋକଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସବୁଠୁ କମ୍ ହେଉଛି, କିନ୍ତୁ ଆମର ଯେଉଁ ପ୍ରକାର ବୈଷୟିକ ଶିକ୍ଷାର ବିକାଶ ଘଟିଥିଲା ସେଇଟା ବର୍ତ୍ତମାନ ଆମେ ତାର କ୍ୟାପିଟାଲାଇଜ୍ କରିପାରୁ ନାହାନ୍ତି।